ଫାଇନାଲି ଆଜି ହସ୍ପିଟାଲରୁ ନଣଦେଇଙ୍କର ଡିସଚାର୍ଜ ହୋଇଗଲା। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ପ୍ରଥମେ ହଳଦୀ ପତ୍ର ପିଠା ସହିତ ଚାହାକୁ ମା ପୁଅ ଖାଇ ଦେଇଥିଲୁ। ତାପରେ ଯେହେତୁ ଆଜି ବୁଧବାର, ଘର ଦ୍ୱାର ସବୁ ପରିଷ୍କାର ଭାବେ କ୍ଲିନ୍ କରି ଘରକୁ ସବୁ ପୋଛାପୋଛି କରିଦେଲି। ତାପରେ ତ ଲାଗି ପଡ଼ିଲି ରୋଷେଇରେ। ଆଉ ସ୍ୱାମୀ ଫ୍ରେଶ୍ ଫ୍ରେଶ୍ କୋବି ଆଣିଥିଲେ। ସେ କହିଥିଲେ ମାଛରେ କୋବି ପକାଇ ତରକାରୀ କରିବା ପାଇଁ। ତାଙ୍କ କଥାକୁ ରଖି କୋବିକି ସବୁ କାଟି ମାଛ ତରକାରୀରେ କୋବି ପକାଇ ତରକାରୀ କରିବା ପାଇଁ ପ୍ରସ୍ତୁତ କରିଦେଲି। ଝିଅ ତ ମୋର ସବୁ କାମରେ ମୋତେ ସାହାଯ୍ୟ କରିଦେଉଛି, ଆଉ ସବୁ କାମରେ ସାହାଯ୍ୟ କରିବା ବଦଳରେ ଟିକେ ଟିକେ ବିଗାଡ଼ି ମଧ୍ୟ ଦେଉଛି। ଯାହା ହେଉ, ଯେମିତି ବି ଚାଲିଛି। ଆଉ ଫାଇନାଲି ସବୁ ରେଡ଼ି କରିଦେଇ ଟିକେ ରୋଷେଇ ଆଗ ସାରିଦେଲି। ମାଛ ଟିକେ ପକାଇ କୋବିରେ ମାଛ ତରକାରୀ ବଢ଼ିଆ ସୁନ୍ଦର ଭାବରେ ବନେଇଦେଲି ଓ ତାପରେ ଝିଅକୁ ଖୁଆଇଦେଲି। ସଙ୍ଗେ ସଙ୍ଗେ ଆମେ ମଧ୍ୟ ଖାଇଦେଇ ହସ୍ପିଟାଲ ପାଇଁ ବାହାରିଗଲୁ। ଫାଇନାଲି ଆଜି ନଣଦେଇଙ୍କର ଡିସଚାର୍ଜ ହୋଇଗଲା। ତାଙ୍କୁ ସନ୍ଧ୍ୟାରେ ଘରେ ଛାଡ଼ି ପଳେଇ ଆସିଥିଲି ଓ ଘରେ ଝୋଟି ଚିତା ଟିକେ ପକାଇ ଦେଇଥିଲି। ଯେହେତୁ କାଲି ମାର୍ଗଶିର ମାସ ଗୁରୁବାର, ରାତିରେ ଘରେ କାହାର ଖାଇବାର ନଥିଲା, କାରଣ ଭୋଜି ଥିଲା, ସେଥିପାଇଁ ପରିବା ପକା ଚକୁଳି ଖାଇ ଶୋଇ